ଏଥର ରଜରେ ମୁଁ ଯାଇଥିଲି ଟିକେ ଗାଁ ଆଡ଼େ ବୁଲି। ଝିଅମାନେ ଦୋଳି ଖେଳୁଥିଲେ, ତାଙ୍କ ସାଙ୍ଗରେ ଟିକେ ଦୋଳି ଖେଳି। ମୁଁ କହିଲି ଆଲୋ ଝିଅମାନେ ଦୋଳି ତ ଖେଳୁଛ, ଦୋଳି ଗୀତ ଟିକେ ଗା। କହିଲେ ଦୋଳି ଗୀତ ଆମକୁ ଆସିନି, ତମକୁ ଆଇଛି? ମୁଁ କହିଲି ହଁ ଆଇଛି। ନା ଗୋଟେ ଗା ତାହେଲେ। ମୁଁ ଗୋଟେ ଗାଇଲି, ଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ଥାଇ କହିଲେ ଆମକୁ ବି ଆଇଛି। ମୁଁ କହିଲି ତାହେଲେ ଗା। ଗାଇଲେ, ଏ ବନସ୍ତେ ଡାକିଲା ବାଘ, ଏଥର ରଜରେ ମେଘୁଆ ପାଗ, ମେଘୁଆ ପାଗ ଲୋ ଗାଁ ଛକେ ମିଳେ ରୟାଲ ଷ୍ଟାଗ, ଏ ଗଛରେ ପାଚିଲା ତାଳ, ଏବେ ଦୋଳି ଖେଳିବାକୁ ଅଣ୍ଟୁନି ବେଳ।